ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଆଉ ଆପଣଙ୍କ ପରିବାରକୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ମୁଁ ବି ଭଲରେ ଅଛି ସାଙ୍ଗମାନେ। ମୋ ସ୍ୱାମୀ କହିଲେ 2 ଖଣ୍ଡ କାଠ ଆଣିଦେବ ଟିକେ। ସେ କଣ କଲେ, କାଠ ଆଣି ଦେଇକି ତାଙ୍କ ବାଟରେ ସେ ପଳେଇଲେ। ଆଉ ତାପରେ କଣ ନା, ଆପଣମାନେ ଜାଣିପାରୁଥିବେ, ଖରା ପରେ ବର୍ଷା, ବର୍ଷା ପରେ ଖରା, ଏମିତି ତ ଲାଗି ରହିଛି ସାଙ୍ଗମାନେ। ଯଦି କାଠ ପକେଇବି ତେବେ ଓଦା ହେଇଯିବ। ତାପରେ ଧାଇଁକି ନେଇକିରି ସାଙ୍ଗମାନେ କାଠକୁ ନେଇକି ଥୋଇଦେଲି ଚାଳିଆହାରେ। ତ ଚାଳିଆହାରେ ଥୋଉଥାଏ, ସେରୁ ଆସିକି ମତେ ହଇରାଣ କଲା। ତାକୁ ଗୋଟେ କାଠ ଭଳିଆ ଧରି ଗୋଡିଲି, ସିଧା ପଶିଗଲା କଲର ବାଇରେ। ତ ସାଙ୍ଗମାନେ, ଏତିକି କହିକି ହନେଇଲା ବେଳକୁ ବର୍ଷା ସିଆଡେ ଧାଇଁକିରି ଆସିଲା ହାରି। ତା ଦେଖିପାରୁଥିବେ ସାଙ୍ଗମାନେ, ଆମ ଚାଳିଆ ହାରି କେମିତି କଣା ଥିବାରୁ ସବୁତକ ଚୁଲି ମୁଣ୍ଡରେ ଆସିକି ବର୍ଷା ଯାଇକି କଚାଡ଼ି ଦଉଛି। ତ ଦେଖନ୍ତୁ, କେରେ କେରେ କଣା ହେଇଛି ଚାଳିଆ ହାର। କେବେ ବି କେହି ଶୁଣୁନାହାନ୍ତି। ଆଉ ସାଙ୍ଗମାନେ, ବହୁତ ହଇରାଣ ହେଲା ରୋଷେଇ କରିବା ପାଇଁ। ବର୍ଷା ବି ଛାଡ଼ିଲାନି। ତ ବର୍ଷା ଟିକେ ଛାଡୁ ଛାଡୁ 2ଟା ହନୁ ଆସିକିରି ମୋ ଝିଅଠୁ ବିସ୍କୁଟ ଖାଉନ୍ତି ଆଉ ମୋ ପୁତୁରା ବି ବିସ୍କୁଟ ଦଉଛନ୍ତି। ତ ସାଙ୍ଗମାନେ, କଣ କହିବି ତାଙ୍କୁ? ମୋ ଝିଅ ତ ସବୁ ଏ ଡବାଟା ସେରୁ ସବୁ ଭୁକାନି ବିସ୍କୁଟ ନେଇକି ଭୁକାନି ତାକୁ ଦେଇଦେଲା। ଖାଇକି କହିଲା, ଯାଆନ୍ତୁ ନାଲୋ ମା, ହେରି। ଖାଆନ୍ତୁ ସେ। ତାପରେ ଆମ ସେରୁ ଖାଲି ଫୁକୁଥାଇ। ସେରୁ ଆମର ବନ୍ଧା ହେଇଥାଏ ସାଙ୍ଗମାନେ। ଆଉ ମୋ ଝିଅ ସବୁତକ ବିସ୍କୁଟ ନେଇକି ଦେଇଦେଲା। ତାପରେ ମୁଁ କହିଲି, ଆରେ ଝିଅ, ସେତିକି ଆଉ ଏତେ ବିସ୍କୁଟ କାହିଁ ଦଉଛୁ? ଡବାଟା ସାରିଦେବୁ ନା କଣ? ସିଏ ତ ଯାହା ବିସ୍କୁଟ ଖାଇଲେ ଖାଇଲେ ସାଙ୍ଗମାନେ, ଆମ ଚାଳିଆ ବି ଭାଙ୍ଗି ଦେଇକି ଏ ପଳେଇଲେ। ହାଣ୍ଡିଶବ ତ ଟେକି ଚାଳିଆ ନେଇଯାଅ ଭାଙ୍ଗି ଦେଇକି ହାଣ୍ଡିଶବ। ପଳେଇଲା ପରେ ଇଟା ଯେତେ ଚାଳିଆ ଉପରେ ଥିବା ହେଇଥିଲା ଇଟାଟା ସାଙ୍ଗମାନେ ଖସି ପଇଲା ମୋ ଗୋଡରେ। ତ ସାଙ୍ଗମାନେ, ଯୋଉମାନେ ବି ମୋ ଭିଡିଓ ଦେଖୁଛ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦବ ସାଙ୍ଗମାନେ। ଆଉ ଆପଣମାନଙ୍କ ଗାଁରେ କଣ ଏମିତି ହନୁ ମୋବାଇଲ ଆସିଛନ୍ତି ନେଇଯା। ଆଉ ଆପଣମାନେ ଏମିତି ଖାଇବାକୁ ଦଉଛନ୍ତି? ତ ରହିଲି, ରହୁଛି, ଜୟ